ଦିନକୁ ଦିନ ବଦଳୁଛି ଲାଇଫ୍ଷ୍ଟାଇଲ୍। ପ୍ରତିଦିନ ବାହାର ଖାଦ୍ୟ ଖାଇବା ଯୋଗୁଁ ଦେଖାଦେଉଛି ଗ୍ୟାଷ୍ଟ୍ରିକ୍ ସମସ୍ୟା। ଗ୍ୟାଷ୍ଟ୍ରିକ୍ ହେବାର ମୁଖ୍ୟ କାରଣଗୁଡ଼ିକ କ'ଣ, କ'ଣ ରହିଛି ପ୍ରାଥମିକ ଲକ୍ଷଣ, କେଉଁ ସବୁ ଖାଦ୍ୟ ଖାଇବେ ଓ କେଉଁ ଖାଦ୍ୟଠାରୁ ଦୂରେଇ ରହିବେ, ଜାଣିବା ପାଇଁ ଦେଖନ୍ତୁ ଏଥରର ଟପିକ୍ ଗ୍ୟାଷ୍ଟ୍ରିକ୍ ନହେବାର ମନ୍ତ୍ର। ପରାମର୍ଶ ଦେବେ ସିନିୟର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ପ୍ରଫେସର ଡାକ୍ତର ମନୋଜ କୁମାର ସାହୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ୍ ଶନିବାର ଅପରାହ୍ନ 3:30।